नमस्कार कुसुम टीवी रो खबर आज रो कार्यक्रम को आपन मान को स्वागत घरे कोला को ना बुलेले लुटेरा लुटी नेले नगद टंका सह 8 लाख रो सुना गहना रानीताल अंचल रो 516 ग्राम ब्राउन सुगर जबत सहित 7 किलो रायगडा थारे जिला बीजेपी युवा मोर्चा रो मिश्रण पर्व भद्रक जिला रे मेडिकल कॉलेज प्रतिष्ठा दाबी रे भिन्न धरणर प्रतिवाद रे स्वर शिकुली रे बंधा पड़ी छि हरे कृष्ण को जीवन पोर्टा रे खाद्य सुरक्षा अधिकारी को जलखिया ओ होटल ले चढ़ाऊ संपूर्ण खबर को जिबा अगरु आमो चैनल को सब्सक्राइब करी बेल आइकन को क्लिक करन आसंत जिबा संपूर्ण खबर राती अंधारे घर ताला भांगी घर सर्पस लुटी नेले लुटेरा तापुनी जिला एसपी को सरकारी बासभवन ठारु अल्प कई मीटर दूर रे एभली लूट घटना घटी भद्रक टाउन थाना अधीन गबसाई हाउसिंग बोर्ड कॉलोनी रे कॉलोनी रो गणेश प्रसाद मिश्र को घर गतकाली विलंबित रात्रि रे एक बड़ धरणर लूट करिछि दुर्वृत्त तबे आज सकाळे खबर पाई घटनास्थल रे टाउन पुलिस पहुंची तदंत आरंभ करिछि सूचना अनुसार गणेश प्रसाद मिश्र और तांको परिवार लोक घरोई कारणरु बाहरे थिले घरे केही नथिबार सुजोग नै गतकाली राति रे घरर मुख्य कबाट ताला भांगी एही कांड भियाइछंती लुटेरा आज सकाळे गणेशंक पुओ घरे पहुंचिबा परे घर ताला भंगा जाइथिबा सह घर भितरे सामग्री ओ आलमीरा खोला पडिथिबा देखिथिले परे घरु बड़ धरणर चोरी होइथिबा से जानिबाकु पाइथिले घरे थिबा 70,000 नगद टंका सहित प्राय 8 लाख टंका रो सुना गहना दुर्वृत्त लुटी नैथिबा कहिछंती गणेश प्रसादंक पुओ खबर पाई घटनास्थल रे टाउन थाना अधिकारी पहुंची तदंत आरंभ करथिबा बेले एने परिवार पक्षरु थाना रे एक लिखित अभिजोग करा जाइछि तबे भद्रक सहरांचल रे विभिन्न समय रे चोरी डकायत घटना नै एबे जन असंतोष बढिबारे लागिछि भद्रक रु सूरज खान को रिपोर्ट कुसुम टीवी भद्रक ग्रामांचल थाना अधीनस्थ रानीताल अंचल 516 ग्राम ब्राउन सुगर जबत सह एथिरे संपृक्त 7 जन को गिरफ करिछि पुलिस समान हेले सरोज दास विपिन दास अरुण मल्लिक प्रशांत दास देवाशीष बेहरा सौदामिनी दास पूर्णिमा दास तेबे जबत होइतिबा ब्राउन सुगर रो आनुमानिक मूल्य 50 लाख टंका रु ऊर्ध हेबो बोली जणा पडिछि अभियुक्त मानक ठारु 10टा मोबाइल फोन 3टा खंडा 3टा ओफुटा गुळी 3टा मैगजीन गोटिए बंदूक 2टा बाइक जबत करा जायछि दीर्घ दिन धरि माने भद्रक जिल्ला रो ब्राउन सुगर व्यापार करि आसुथिले जहाँकि पुलिस काम रे माने रही आसीथिले तबे एमाने बालेश्वर रु भद्रक आसुथिबा बेले ग्रामांचल पुलिस एक टीम द्वारा सेमानकु रानीताल पाखरे अटकाई ब्राउन सुगर ओ मारणास्त्र जबत करथिले अभियुक्त मानक मध्यरे दुई जण महिला शामिल थिबा पुलिस कहिछि ब्राउन सुगर हेउ कि अन्य निशा द्रव्य हेउ जे माने एथिरे संपृक्त सेमानक उपरे पुलिस दृढ़ कार्यानुष्ठान नेबा सह एही बेन कारोबार सहित अन्य केउ माने संपृक्त सेमानक विषय रे तदंत करि दोषी को दंड दिया जुव बोली जिला आरक्षी अधीक्षक सूचना देछंती आमे कुछ दिन थारु आपन समस्त माने जानिछंती ब्राउन सुगर रो एठी जो माने बिक्री करछंती सेमानकर उपरे जिला पुलिस रो बहुत कड़ा नजर कुछ दिन थारु कंटिन्यूसली रही सही संपर्क में काली आम गोटे स्पेसिफिक इंटेलिजेंस पाई कि गोटे ग्रुपटा ब्राउन सुगर नहीं के आसुचं तो आमार गोटे टीम जाजपुर सदर आईएसी नेतृत्व में एसडीपीओ भद्रक एंड टाउन और पुर्णा बाजार समस्त मानक गोटे करके गोटे टीम आम कर सही टीम से जो ग्रुप ब्राउन सुगर नहीं के आसुले से आम रानीताल क्रसिंग पाखे धरवाम सक्षम हो पारे से मानकर पाखे 516 ग्राम ब्राउन सुगर जब्त होता ता छड़ा से मानकर पाखे गोटे एयरगन 3टा मैगजीन 3टा गोली एंड और किसी जो मानकर बिक्री कर लोकंर मानकर जो भी लिस्ट गुड़िक जो रोचा से पाखे सीज करी सब्सिक्वेंटली हमें और तांकर जो मेन कल्प्रिट जो थिला तार घर को हमें रेड कर थिलु से टिशू भी हमें 4टा खंडा और से मानकर जो आगरे रु चाली आसी थिला बिक्री रो किछि हमें एविडेंस से टिशू हमें पाई थिलु तो टोटल मिसाई के हमें 7 लोगों को आज अरेस्ट हमें करी छु से भीतर 2टा लेडीज मध्ये रही छंती से मानको आज कोर्ट चालान करा जाउ छी एंड हमार फर्दर तदंत हमार जारी रही छी एंड फर्दर तदंत परे जो भी किसी और ये केस में और किसी
ସାମ୍ନାକୁ ଆସିବ ସେଇଟା ଆମେ ଆପଣମାନଙ୍କୁ ଜଣାଇବୁ। ସେଇଟା ଆକ୍ଚୁଆଲି ଦ୍ୟାଟ୍ ଇଜ୍ ଦ ପାର୍ଟ ଅଫ୍ ଦ ଇନ୍ଭେଷ୍ଟିଗେସନ୍। ଆମେ ତାକୁ ଏବେ ଡିସ୍କ୍ଲୋଜ୍ କରିବାଟା ଠିକ୍ ହେବ ନାହିଁ, ସେଇଟା ଆମର ତଦନ୍ତ ପୁରା ଜାରି ରହିଛି। ଯେଉଁଠି ସବୁ ବି ସୋର୍ସ ଅଛି ଆଉ ଯେଉଁଠି ବି ଯିବାର ଥିଲା ସେ ସବୁ ଆମର ତଦନ୍ତ ଭିତରେ ରହିଛି। ସେଇଟାକୁ ଆମେ ଆଗାମୀ ଦିନ ମୋର ତଦନ୍ତ ଜାରି କରିକି ଯେଉଁ ବି ସମ୍ପୃକ୍ତ ଥିବେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାର୍, ଆସାମୀମାନଙ୍କ ଯେଉଁ 7 ଜଣ ଆସାମୀ ଧରା ପଡ଼ୁଛନ୍ତି ତା ଭିତରୁ କେତେ ଜଣ ଏଜୁକେଟେଡ୍ ଅଛନ୍ତି, ଇଞ୍ଜିନିୟର ପିଲା ଅଛନ୍ତି? ସେଇଟା ସବୁ ତ ଆମର ତଦନ୍ତ ଚାଲିଛି, ସେମାନଙ୍କର କ'ଣ ବ୍ୟାକ୍ଗ୍ରାଉଣ୍ଡ ରହିଛି, କେବେଠାରୁ ସେମାନେ ସମ୍ପୃକ୍ତ ରହିଛି, ଆଗରେ କେବେ କେଉଁ କେସ୍ରେ ସେମାନେ ଇନଭଲ୍ଭ ରହିଛି କି ନାହିଁ ସେଇଟା ସବୁ ଆମର। ସାର୍, ଡ୍ରଗ୍ସ ବିକ୍ରି କରୁଛନ୍ତି, ତାପରେ ଯେଉଁ ଅପରାଧିକ ମାମଲାରେ ଯେଉଁ ବନ୍ଧୁକ ଆଉ ସଟ୍ ଜବତ କରୁଛନ୍ତି, କ'ଣ ଅପରାଧ କରିବା ପାଇଁ ଯାଉଥିଲେ କି? ସେମାନେ ମେ ବି ସେମାନଙ୍କର ନିଜର ସୁରକ୍ଷା ପାଇଁ ସେ ରଖିଛନ୍ତି, ଆର ଲୋକଙ୍କୁ ବି ଫେୟାର କରାଇବା ବି ମେ ବି ମଧ୍ୟ ଥାଇପାରନ୍ତି, ବଟ୍ ଏ ସବୁ ଆମର ତଦନ୍ତ ପରିସର ଭିତରେ ଅଛନ୍ତି। ଆମେ ଅଲରେଡ଼ି ଆପଣମାନଙ୍କୁ ମୁଁ କହିସାରିଛି ଆମର ତଦନ୍ତ ଜାରି ରହିଛି, ଆଣ୍ଡ ଯେଉଁ ବି ସମ୍ପର୍କ ଥିବ ସେମାନଙ୍କର ବିରୁଦ୍ଧରେ ୱି ୱିଲ୍ ଟେକ୍ ଷ୍ଟ୍ରିକ୍ଟ ଆକ୍ସନ୍। ତେବେ ଆନୁମାନିକ ମୂଲ୍ୟ ସାର୍ କେତେ ହେବ? ସେଇଟା ତ ମୁଁ କିଛି କହିପାରିବି ନାହିଁ, ସେଇଟା ସବୁ ପରେର କଥା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ରାଜ୍ୟସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ରାଜ୍ୟ ଉପସଭାପତି ଭୃଗୁବକ୍ସୀ ପାତ୍ର, ରାଜ୍ୟ ମୁଖପାତ୍ର ବିରଞ୍ଚି ତ୍ରିପାଠୀ ପ୍ରମୁଖ ରାଜ୍ୟ ନେତୃବୃନ୍ଦ କୁଟିଆ ଗସ୍ତରେ ଯିବା ସମୟରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ଏହି ଅବସରରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ କାଶୀପୁର ବ୍ଲକର କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସମସ୍ତ ବିଜେପି ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆରମ୍ଭରେ ଯୁବମୋର୍ଚ୍ଚାର ଶହ ଶହ କାର୍ଯ୍ୟକର୍ତ୍ତା ଏକ ବାଇକ୍ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଦେବାଶିଷ ପଣ୍ଡା, ମୈନା ଆଚାର୍ଯ୍ୟ, ଚିତ୍ତରଞ୍ଜନ ନାୟକ, ଶାନ୍ତନୁ ସୁବୁଦ୍ଧି, ଚିନୁ ନାୟକ ଓ ସାଗର ଲେଙ୍କା ପ୍ରମୁଖ। ବ୍ୟୁରୋ ରିପୋର୍ଟ, କୁସୁମ ଟିଭି। ଭଦ୍ରକରେ ଆଜିଠାରୁ ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରୁଛି ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଏହି କ୍ରମରେ ଆଜି ବିଧାନସଭାର ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛି କ୍ରିୟାନୁଷ୍ଠାନ କମିଟି। ଯେପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ କରାଯାଇଛି ସେପର୍ଯ୍ୟନ୍ତ ଧାରଣା, ଧର୍ମଘଟ ଓ ପ୍ରତିବାଦର ସ୍ୱର ଜାରି ରହିବ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଅନ୍ୟ 3 ଜିଲ୍ଲାକୁ ମେଡିକାଲ କଲେଜ ସ୍ଥାପନ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଭଦ୍ରକବାସୀ ବହୁ ଆନ୍ଦୋଳନ, ଧର୍ମଘଟ, ଦାବିପତ୍ର, ନିବେଦନ, ଗୁହାରି ରଖିଥିଲେ ମଧ୍ୟ ଭଦ୍ରକ ଜିଲ୍ଲାକୁ ଉପେକ୍ଷା କରିଛନ୍ତି ସରକାର। ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ ରାଜନେତାମାନେ, ତାହା ପାଣି ଫୋଟକା ଭଳି ଫୁଟିଗଲା ବୋଲି ପ୍ରତିବାଦକାରୀଙ୍କ ମହଲରେ ମତ ପ୍ରକାଶ ପାଇଛି। ଆଜିର ଏହି ଗଣଧାରଣାରେ ନେତୃତ୍ୱ ନେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମାଜସେବୀ ସୁଧାକର ରାଉତ, ଡାକ୍ତର ହରିହର ନାୟକ, ପ୍ରମୋଦ ରାୟ, ଶାନ୍ତନୁ ରାଉତ, ଗୋବର୍ଦ୍ଧନ ସାମଲ, ବସନ୍ତ ପାଣିଗ୍ରାହୀ ପ୍ରମୁଖ। ଆସନ୍ତାକାଲିଠାରୁ ଅନ୍ୟ ବିଧାୟକଙ୍କ ଘର ସମ୍ମୁଖରେ ଏହି ଗଣଧାରଣା ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗ୍ରାମର ହରେକୃଷ୍ଣ ମଳିକ, ବୟସ ପାଖାପାଖି 55, ଘରେ ତାଙ୍କର ସ୍ତ୍ରୀ, 2 ଆଉ ଝିଅକୁ ନେଇ ସଂସାର। ସବୁ ଠିକ୍ଠାକ୍ ଥିଲା, ବୟସ ଯେମିତି ବଢ଼ିଲା ଦିନକୁ ଦିନ ମତିଭ୍ରମ ହେବାରେ ଲାଗିଲେ ହରେକୃଷ୍ଣ। ବାହାରକୁ ଗଲେ ନାନାଦି ହଇରାଣ କଲେ ପଥଚାରୀଙ୍କୁ, ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଆଜକୁ 10 ହେବ ଘର ଭିତରେ ଶିକୁଳିରେ ବନ୍ଧା ହୋଇ ବନ୍ଦୀ ଜୀବନ କାଟୁଛନ୍ତି ହରେକୃଷ୍ଣ। ଜମି ବାଡ଼ି ସୁନା ଗହଣା ବିକ୍ରି କରି ମଧ୍ୟ ତାଙ୍କୁ ଭଲ କରିବାରେ ବିଫଳ ହୋଇ ପରିବାର ଲୋକେ ଏବେ ଚିନ୍ତାରେ। ତେବେ ପରିବାର ପ୍ରତିପୋଷଣ ପାଇଁ ତାଙ୍କ ପତ୍ନୀ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। 5-10 ହେଲା ପାଗଳ ଆରମ୍ଭ ହୋଇଛି, ଦୁନିଆ ଆଡ଼େ ପଇସା ପତ୍ର ଖର୍ଚ୍ଚ କରି କୌଣସି କିଛି ଉପାୟ, ମାନେ ଯାହା ଜିନିଷପତ୍ର ଭଲ ମନ୍ଦ ଏମିତି ଢେର ଦେନ ପାନ କରିକି ଦୁନିଆ ଆଡ଼େ ଦୁନିଆ ଦେଖେଇଲା ପରେ କିଛି କେଉଁଠି ଆଉ ଭଲ ସୁବିଧା ହେଉନାହାନ୍ତି। କଟକ ବି 5-3 ନେଇଛୁ, ନେଇସାରିଲା ପରେ କିଛି ମେଡ଼ିସିନରେ ବି କିଛି କାମ ଦେଲାନି। ତାପରେ ଏଇ ଯେଉଁ ପାଗଳାଖାନା ନେଇ ଛାଡ଼ିବା କଥା କହିଲା ପରେ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ସହିତ ବି କଥା କଲି, ସେ ବି କିଛି କୌଣସି କଥା କହିଲେ ଆମେ କ'ଣ କରିବୁ, ତୁମେ ଗଭର୍ଣ୍ଣମେଣ୍ଟକୁ ଜଣା। ସେ ବି କିଛି କୌଣସି କିଛି ବୁଝିଲେନି, ନ ବୁଝିବା ହେତେ ପୁଣି ବର୍ତ୍ତମାନ କିଛି କୁଆଡ଼େ ଉପାୟ ନ ପାଇକିରି ଆଉ ଘରେ ଆମକୁ ଥଇଥାନ ଦେଲେନି, ରନ୍ଧାବଢ଼ା ରୋଷେଇ ପତ୍ର କିଛି କରେଇଦେଲେନି, ଘର ଦୁନିଆ ଜିନିଷପତ୍ର ଥାଏ ତାକୁ ନଷ୍ଟ ମଷ୍ଟ କରି ଖଣ୍ଡେ ଘର ବି ଖଣ୍ଡେ କପଡ଼ା ବି ରଖେଇ ଦେଇନାହାନ୍ତି। ଆଉ ଏମିତି ଅସୁବିଧା ହୋଇକରି ଲାଷ୍ଟକୁ ଗୋଟେ ଗ୍ରିଲ୍ ଲଗେଇକିରି ବାଧ୍ୟର ଆଣିକି ଘର ଭିତରେ ପୁରେଇକି 1.5 ହେଲା ପୁରା ସେଇ ଘର ଝାଡ଼ା ପରିସରା
ଖାଇବା ପିଇବା ସବୁକିଛି ତା'ର ଭିତରେ ମିନିମମ୍ ଦୀର୍ଘ 10 ବର୍ଷ ମେଡ଼ିକାଲ ବାର ବାର ଯାଇଛନ୍ତି, ମେଡ଼ିସିନ ଆଣି ବି ଦେଇଛୁ, ତା'ର ଯେଉଁ ମେଡ଼ିସିନ ସାର୍ଟିଫିକେଟ୍ ତାକୁ ବି ରିନ୍ୟୁ କରୁଛୁ, ରିନ୍ୟୁ କଲା ପରେ ସେମାନେ ମେଡ଼ିସିନ ଦିଅନ୍ତି, ଦେଲା ପରେ ମେଡ଼ିସିନ ଖାଇଲା ପରେ ଭଲ କିଛି ଦିନ ଭଲ ହେଲା ପରେ ଯଦି ଭଲ କାମଧନ୍ଦା କଲେ କିଛି କଲେ କିଛି ଦିନ ପରେ ତା'ପରେ ଧୀରେ ଧୀରେ କମ ଅନୁସାରେ ଧୀରେ ଧୀରେ ସେ ଜିନିଷଟା ପୁଣି ବାରମ୍ବାର ବାରମ୍ବାର ନା କିଛି ଉପାୟ ନ ପାଇଁ ବାରମ୍ବାର ଯେତେବେଳେ ଅତିତ ଯେତେବେଳେ ପିଲା ଛୁଆ ମାଛ ଧର ଭଲ ମନ୍ଦ ହେଲା କଲେ ଆଉ ଉପାୟ ନ ପାଇ ଯଦି ସେମାନେ କିଛି ସରକାର ସାହାଯ୍ୟ କରନ୍ତି ସେମାନଙ୍କ ପ୍ରତି କୌଣସି ପ୍ରକାର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଭଲ କରିଦିଅନ୍ତି ସେମାନଙ୍କୁ ବହୁତ। ଭଦ୍ରକ ତିହିଡ଼ିରୁ ମନୋଜ ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ଗୁରୁବାର ଖୋର୍ଦ୍ଧା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ସହରରେ ଥିବା ବିଭିନ୍ନ ଜଳଖିଆ ଦୋକାନ ଓ ହୋଟେଲରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ 10ରୁ ଅଧିକ ଦୋକାନରେ କରାଯାଇଥିବା ବେଳେ ଜରିମାନା ଆଦାୟ କରାଯାଇଛି। ନିମ୍ନମାନର ଖାଦ୍ୟ ଓ ଭେଜାଲ ତେଲ ବ୍ୟବହାର ନେଇ ଏହି ଜରିମାନା କରାଯାଇଥିଲା। ଆଗାମୀ ଦିନରେ ରାସ୍ତାକଡ଼ରେ କରିଥିବା ଉଠା ଦୋକାନୀମାନଙ୍କ ଖାଦ୍ୟର ମାନ ଯାଞ୍ଚ କରାଯିବ। ଏଥିସହ ଏକ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା କରାଯାଇ ବ୍ୟବସାୟୀମାନଙ୍କୁ ସଚେତନ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ ସତ୍ୟଜିତ ପଟେଲ କହିଛନ୍ତି। ସେଇଟା ଆମେ ଯେଉଁଟା ଫାଇଣ୍ଡ ଆଉଟ୍ କରୁଛୁ, ପାର୍ଟିକୁଲାରଲି ଷ୍ଟିଲ୍ ଆଣ୍ଡ ଅନ୍ହାଇଜିନିକ ଫୁଡ୍, ତାକୁ ସ୍ପଟରେ ଡେଟେକ୍ସନ କରୁଛୁ ଏବଂ କାହାର ଯଦି ଲାଇସେନ୍ସ ନଥିବ, ଭାଇଲେସନ୍ ହେଇଥିବ, ହାଇଜେନିକ୍ ମେଣ୍ଟେନ୍ ହେଉନଥିବ ଅଣ୍ଡର ସେକ୍ସନ୍ 69 ଅଫ୍ FSS ଆକ୍ଟ ଅନୁସାରେ ଆମେ ତାକୁ କିଛି ଜରିମାନା ଆଦାୟ କରୁଛୁ ଆଉ ତାଙ୍କୁ ତାଗିଦ ମଧ୍ୟ କରୁଛୁ ଭବିଷ୍ୟତରେ ଯେମିତି ଏଇଟାର ପୁନରାବୃତ୍ତି ନ ହୁଏ। ଆଉ ଯଦି ଭବିଷ୍ୟତରେ ସେମାନେ ଆମେ କହିବା ସତ୍ତ୍ୱେ ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଫଲୋ କଲେନି, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବ୍ୟବସ୍ଥା କରିବା। ଖୋର୍ଦ୍ଧା ଫାର୍ଷ୍ଟ ଷ୍ଟେପ୍, ଆମେ ପ୍ରତ୍ୟେକ ରାଉଣ୍ଡରେ ଖୋର୍ଦ୍ଧା ଟାଉନ୍ର ବିଭିନ୍ନ ଛୋଟ ବଡ଼ ସମସ୍ତ ହୋଟେଲକୁ ପ୍ରାୟ ଆମେ କଭର କରୁଛୁ ଟୁ କ୍ରିଏଟ୍ ଆୱାରନେସ୍। ତାପରେ ଭବିଷ୍ୟତରେ ଯଦି ତାର ଖିଲାପ କରନ୍ତି ପଦକ୍ଷେପ ନିଆଯିବାର ବ୍ୟବସ୍ଥା କରୁଛୁ। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଉପରେ କ'ଣ କହିବେ? ଷ୍ଟ୍ରିଟ୍ ଭେଣ୍ଡରକୁ ମଧ୍ୟ ଇନ୍ ଦ ସେମ୍ ୱେ ଆୱାରନେସ୍ କରୁଛୁ, ତାଙ୍କ ପାଇଁ ଟ୍ରେନିଂ ଦେବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହେବ ଟୁ ଫୁଡ଼ ସେଫ୍ଟି ଆଣ୍ଡ ହାଇଜିନ୍ ବାବଦରେ ତାଙ୍କୁ ଫାଷ୍ଟ ଏଡ୍ ଟ୍ରେନିଂ ମାଧ୍ୟମରେ ତାଙ୍କ ଟ୍ରେନିଂ ଦେବାର ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।